ନମସ୍କାର। କାର୍ତ୍ତିକ ମାସ ତ ଚାଲିଛି। ଏବେ ପଞ୍ଚୁକରେ ବିଶେଷ କରି ଅଧିକାଂଶ ଲୋକ ସାତ୍ତ୍ୱିକ ଆହାର ଭୋଜନ କରିବାକୁ ଭଲ ପାଆନ୍ତି। ଆଜି ତାହେଲେ ଚାଲନ୍ତୁ କିଛିଟା ସାତ୍ତ୍ୱିକ ଆହାର ରେସିପି ଦେଖିବା। ଏଇଠି ମୁଁ ହବିଷ ଡାଲି, ଶାଗ ଆଉ ଓଉ ଖଟା ପ୍ରସ୍ତୁତ କରିଛି। ହବିଷ ଡାଲି ପ୍ରସ୍ତୁତ କରିବା ପାଇଁ ଏଇଠି କଞ୍ଚା ମୁଗ ଡାଲି 1.5 କପ୍ ଭଲରେ ପରିଷ୍କାର କରି ଧୋଇ ରଖିଛି। 4-6ଟି ସାରୁ ଛୋଟ ଛୋଟ କାଟି ରଖିଛି। 2ଟି କଞ୍ଚା କଦଳୀ କାଟି ରଖିଛି ଆଉ 5-6 ଖଣ୍ଡ ଓଉ କାଟି ରଖିଛି। ପ୍ରଥମେ ଡାଲି ପ୍ରସ୍ତୁତ କରିବା ପାଇଁ ଆମେ ଡେକ୍ଚିରେ ଅଧା ଡେକ୍ଚିରୁ ଅଧିକା ପାଣି ନେଇଯିବା। ପାଣି ଭଲରେ ଫୁଟିଗଲେ ସେଥିରେ ଡାଲି ଦେଇଦେବା। ପରିବାକୁ ବି, ସାରୁ ଆଉ କଦଳୀକୁ ବି ଏକା ସାଙ୍ଗରେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ, ନହେଲେ ମୁଗ ଡାଲି ତଳୁ ଲାଗିଯାଏ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବା, ତାକୁ ସିଝିବାକୁ ଛାଡ଼ିବା। କିଛି ସମୟ ସିଝିଗଲା ପରେ ଆମେ ସେଇଥିରୁ ଟିକେ ଡାଲି ଆଉ ପରିବା କାଢ଼ି ରଖିଦେଇଛି ମୁଁ। ସେଇଟା ଶାଗରେ ଦେବା ପାଇଁ ମୁଁ କାଢ଼ିଦେଲି। ସେଥିପାଇଁ ବି ଟିକେ ଅଧିକା ଡାଲି ମୁଁ ପକାଇଥିଲି। ଏବେ ଡାଲି ଦର ଦର ସିଝା ହେଇ ଆସିଲା ବେଳକୁ ସେଥିରେ ଆମେ ଓଉ ଖଣ୍ଡ ଗୁଡ଼ିକ ପକାଇଦେବା। ଦରକାର ପଡ଼ିଲେ ଆଉ ଟିକେ ପାଣି ବି ଦେଇଦେବେ। ଏବେ 1.5 ଇଞ୍ଚର ଅଦା ଖଣ୍ଡେ ଛେଚିକି ରଖିଥିଲି, ସେଇଟାକୁ ଦେଇଦେଲି। ବର୍ତ୍ତମାନ ଡାଲି ଭଲ ଭାବରେ ସିଝିଗଲା। ତାକୁ ବଘାରିବା ପାଇଁ ଏଇଠି 1 ଚାମଚ ଘିଅ ନେଇଛି। ମନେ ରଖିବେ ଡାଲିକୁ ବେଶୀ ସିଝେଇବେନି, ଟିକେ ଟିକେ ଫାଳ ଫାଳ ଥିବ ସେଇଭଳିଆ ସିଝିବ। ଏବେ ଘିଅରେ ଶୁଖିଲା ଲଙ୍କା ଆଉ ଜିରା ହାଫ୍ ଚାମଚ ଦେଇ ତାକୁ ବଘାରିବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଡାଲିରୁ କିଛି ଆଣି କରେଇରେ ଢାଳି ଦେଇ ସେଇଟାକୁ ଆମେ ଡେକ୍ଚିରେ ମିକ୍ସ କରିଦେବା। ତାହେଲେ ତାର ବାସ୍ନାଟା ଟିକେ ଇଣ୍ଟାକ୍ଟ ରହେ। ଇମିଡ଼ିଏଟଲି ତାକୁ କଭର୍ କରିଦେଲେ ବଘରାର ବାସ୍ନାଟା ଟିକେ ରହିଯିବ। ଏବେ ସେଥିରେ ହାଫ୍ କପ୍ ନଡ଼ିଆ ଦେଇଦେବା। ତାପରେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଓଉ ସିଝିଗଲେ ଆପଣ ଯେତିକି ପାଣି ଦେବାକୁ ଚାହିଁବେ ସେତିକି ପାଣି ଦେବେ। ଏବେ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲି। ଏବେ ଶାଗ ପ୍ରସ୍ତୁତ କରିବା ପାଇଁ ଏଇଠି 1 ଚାମଚ ଘିଅ ନେଲି। 1 ଶୁଖିଲା ଲଙ୍କା, 1/2 ଚାମଚ ଜିରା ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ସେଥିରେ 1/2 ଚାମଚ ସୋରିଷ ବି ଦେଇଦେବା। ଏବେ ସୋରିଷ ବି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ କାଟି ରଖିଥିବା କୋଶଳା ଶାଗକୁ ଦେଇଦେଲି ସେଥିରେ। ତାକୁ ଟିକେ ଆମେ ଭାଜିଦେବା, ବହୁତ କମ୍ ସମୟ ଭାଜିବା। ଏବେ ମୁଁ କାଢ଼ି ରଖିଥିବା ମୁଗ ଡାଲି ଆଉ ପରିବାକୁ ସେଥିରେ ଦେଇଦେଲି। ତାକୁ ଟିକେ ଭାଙ୍ଗି ଭାଙ୍ଗି ଦେଲେ ପରିବା ଛୋଟ ଛୋଟ ପିସ୍ ହେଇଯିବ। ଆଉ ଟିକେ ପାଣି ଦେଇଦେଲି, ଶୁଖିଲା ହେଇଯିବ ବୋଲି। ତାକୁ ଟିକେ ଟିକେ ଆମେ ପ୍ରେସ୍ କରିଦେଲେ ଭଲ ଭାବରେ ମିଶିଯିବ ସାରୁ କଦଳୀ। ଶାଗଟି ଆପଣମାନେ ଥରେ ଏଇଭଳି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ସେଇ ଡାଲିରୁ ସିଝା ଡାଲି ଆଉ ପରିବା ଟିକେ କାଢ଼ି ଶାଗରେ ଦେଇଦେବେ, ତାର ଟେଷ୍ଟ ବହୁତ ବଢ଼ିଆ, ଟିକେ ଡିଫରେଣ୍ଟ ଟାଇପ୍ର ଲାଗେ। ବର୍ତ୍ତମାନ ଟିକେ ଲୁଣ ପକାଇଦେଲି। ଡାଲିରେ ତ ଅଲରେଡ଼ି ଲୁଣ ପଡ଼ିଥିଲା, ତେଣୁ କମ୍ ଲୁଣ ପକାଇବେ। ଏବେ ନଡ଼ିଆ 4-5 ଚାମଚ ପକାଇଦେଲି। ଭଲ ଭାବରେ ଟିକେ ଶାଗଟା ସିଝି ଆସିବା ଯାଏଁ ତାକୁ ଫୁଟେଇ ଦେବେ। ଆପଣ ଚାହିଁଲେ ତାକୁ ପୁରା ଶୁଖିଲା କରିପାରିବେ, ନହେଲେ ଟିକେ ପାଣି ପାଣି ରଖିବାକୁ ଚାହିଁବେ ଯଦି ରଖିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଶାଗ। ଏବେ ଓଉ ଖଟା କରିବା ପାଇଁ ଏଇଠି ମୁଁ କିଛି ଓଉ କାଟି ଟିକେ ଛେଚିକି ରଖିଛି। ଏଇଠି 2 ଚାମଚ ସୋରିଷ, 1/2 ଚାମଚ ଜିରା ଆଉ 2-3 ଚାମଚ ନଡ଼ିଆ ବାଟି ରଖିଛି। କିଛି ଗୁଡ଼ ନେଇଛି ଆଉ ଟିକେ ଭୁର୍ସୁଙ୍ଗା ପତ୍ର ନେଇଛି। ଏବେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଟିକେ ପକାଇଲି। 1/2 ଚାମଚ ପଞ୍ଚ ଫୁଟଣ ଦେଇଦେଲି। ତାକୁ ଭଲ ଭାବରେ ତାପରେ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ଭୁର୍ସୁଙ୍ଗା ପତ୍ର ପକାଇଦେବା ଆଉ ଛେଚି ରଖିଥିବା ଓଉକୁ ବି ଦେଇଦେବା। 1/2 ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ସେଥିରେ ଦେଇଦେଲି। ତାକୁ ମିନିଟିଏ 2 ମିନିଟ୍ ଭାଜିବାକୁ ଦେବା। ଟିକେ ଭାଜି ହେଇଗଲେ ସେଥିରେ ଆମେ ଗୁଡ଼ 1/2 କପ୍ ଦେଇଦେବା। ଓଉ ଖଟାରେ ଗୁଡ଼ର ଟେଷ୍ଟ ବହୁତ ଭଲ ଲାଗେ, ତେଣୁ ଗୁଡ଼ ପକାଇ ତାକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବେ। ତାପରେ ବାଟି ରଖିଥିବା ସୋରିଷ, ନଡ଼ିଆ ଆଉ ଜିରାକୁ ଦେଇଦେବା। ତାକୁ ଟିକେ ଟିକେ ମଝିରେ ମଝିରେ ଘୋଡ଼େଇ ସିଝିବାକୁ ଛାଡ଼ିବା। ଓଉ ଭଲ ଭାବରେ ସିଝିଗଲେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ବର୍ତ୍ତମାନ ତାକୁ କଭର୍ କରି ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ ଗୋଟିଏ ଚାମଚ ଅଟାରେ କିଛି ପାଣି ଗୋଳାଇ ଭଲରେ ମିଶାଇ ସେଥିରେ ଦେଇଦେବା। ତାହେଲେ ତା'ର ଗ୍ରେଭିଟା ଟିକେ ଥିକ୍ ହେବ। ଓଉ ଖଟା ବହୁତ ଟେଷ୍ଟି ଲାଗେ। ଗୁଡ଼ ପକାଇ ଆଉ ସୋରିଷ ବଟା ଟିକେ ପକାଇ ତାକୁ କରିଲେ ବହୁତ ଟେଷ୍ଟି ଲାଗେ। ଏବେ ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା। ଅରୁଆ ଭାତ ସାଙ୍ଗରେ ଘିଅ ପକାଇ ତିନୋଟି ଯାକ ଆଇଟମ୍ ଆପଣ କାର୍ତ୍ତିକ ପୂର୍ଣ୍ଣମୀରେ କରି ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଆତ୍ମତୃପ୍ତି ମିଳିବ। ଧନ୍ୟବାଦ।